सांग मैंने आज सकाळी उठी देखिली मो भाई भौणी माने आ पीसी पळेचंती एडा बेटा आमो पाख घर पाख सांगटा आस्तिला ता सहित मु खेळुथली तापरे मामा मते नेइके केक खुई दउथले आ ए देखंतो पापा तांकर कॉलेज पई सकाळ सकाळ रेडी गलेनी कॉलेज रे काम अछि ना सेति पई से जेबे आ आमे देखंतो एकी कुआडे बाहरी गलो मते समान टिके रेडी कर देले आ ए रेडी କରିବା ଭିତରେ ଯେତେ ଯାଇକି ବାଡ଼ିରୁ ଖଜୁରୀ କୋଳି ଆଣିଥିଲେ ଏମାନେ ଖାଲି ମତେ ଧରେଇବେ ଆଉ ଖାଇବାକୁ ଗଲେ ମୋର ଛଡେଇ ନଉଛନ୍ତି। ତାପରେ ଆମେ ମା ବାପା ମୁଁ ଆଉ ଭାଇ 4 ଜଣ ବାହାରିଲୁ ଆମେ ପିଉସୀ ଘର ଯିବୁ ବୋଲି। ଦେଖନ୍ତୁ ଏମାନେ କେମିତି ମତେ ନେଉଛନ୍ତି ତାପରେ ରଖି ଦଉଛନ୍ତି। ତାପରେ ବାପା କହିଲେ ଟିକେ ଦେଖିବା ସେ ଆସୁଛି କି ନାହିଁ ଆଉ ମୁଁ ଭାବୁଥିଲି ଏମାନେ ମତେ ସତରେ ଛାଡ଼ିବେ କି ହେଲେ ଏମାନେ ମୋ ସହିତ ମଜାକ କରୁଥିଲେ। ତାପରେ ମତେ ସେମାନେ ନେଇକି ହିଁ ଗଲେ। ଆଉ ଦେଖନ୍ତୁ କେମିତି ଆମେ ଏଠି ଖୁସିରେ ଯାଉଛୁ ମତେ ମଝିରେ ବସେଇ ଦେଇଛନ୍ତି ଭାଇକୁ ଆଗରେ ବସେଇ ଦେଇଛନ୍ତି ଆଉ ଏଇଠି ଆମେ ଟିକେ ମମ୍ମି ବାପା ତାଙ୍କର ମିଠା କିଣୁଥିଲେ ଆଉ ମୁଁ ମୋ ସାଙ୍ଗମାନଙ୍କ ପାଇଁ ଟିକେ ଲେଜ୍ କୁରକୁରି କିଣିକି ଯାଉଥିଲୁ। ତାପରେ ଆମେ ସେଠି ପହଞ୍ଚି ଏ ଲେଜ୍ କୁରକୁରି ମୁଁ ଧରି ବସିଥିଲି ମୋ ସାଙ୍ଗମାନଙ୍କୁ ଦେବା ପାଇଁ। ତାପରେ ମୁଁ ଟିକେ ଖେଳିଲି ଆଉ ଯାଇକି ଖେଳି ସାରିକି ମୁଁ